ତହସିଲଦାର ଓ ବ୍ୟାଙ୍କ ମ୍ୟାନେଜରଙ୍କୁ ଘେରିଲେ ଚାଷୀ ସଂଗଠନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସଇଁତଳା ବ୍ଲକ ଟିକ୍ରାପଡ଼ାଠାରେ। ଭାରତୀୟ କିଷାନ ସଂଘ ସଇଁତଳା ବ୍ଲକ ଶାଖା ଆନୁକୂଲ୍ୟରେ ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବିପତ୍ର ଅତିରିକ୍ତ ତହସିଲଦାର ଡକ୍ଟର ଲଳିତ ବାଗଙ୍କୁ ପ୍ରଦାନ କରିଥିଲେ। ଏଥିରେ ଟିକ୍ରାପଡ଼ା ପଞ୍ଚାୟତକୁ 2019 ମରୁଡ଼ି କ୍ଷତିଗ୍ରସ୍ତ ତାଲିକାରେ ସାମିଲ କରିବା ସହ କୃଷି ବୀମା ପ୍ରଦାନ କରାଯାଉ, ଜୁରାବନ୍ଧ ପଞ୍ଚାୟତ ଚାଷୀଙ୍କୁ 2018 କୃଷି ବୀମା ପ୍ରଦାନ ଓ ଅଝିଙ୍କୁଡ଼ୁଗୁରୀ ପଞ୍ଚାୟତ ଚାଷୀଙ୍କୁ ସଂଶୋଧିତ ଉଚିତ ମାନର କୃଷି ବୀମା ପ୍ରଦାନ କରିବା ସହ ବ୍ଲକର ସମସ୍ତ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ କୃଷକ ସମ୍ମାନ ନିଧି ଯୋଜନାରେ ସାମିଲ କରାଯିବାକୁ ଦାବି କରିଥିଲେ। ତ ଏନେ ବାରମ୍ବାର ଚାଷୀର ସମସ୍ୟା ଲାଗି ରହୁଛି, ଯାହାକି କହିଲେ ବି ପଜ କରିଦେଉଛନ୍, କିଛି ନାଇଁ ଶୁଣବାର ଚାଷୀ ସମସ୍ୟାଟା। ଆଜ୍ଞା, ଏଇଟା ଆମେ ସଇଁତଲା ତହସିଲଦାରକୁ ଡାକିଥିନୁ ଇନାକେ, ଆର୍ ଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଆଜି ଦିଆହେଲା। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଝିଙ୍କଡୁଙ୍ଗୁରୀ, ଜୁରାବନ୍ଧ, ଟିକ୍ରାପଡ଼ା ପଞ୍ଚାୟତର 80% ଅଧିକ ଚାଷୀ ପାଇନଥିବା ସେମାନେ ଅଭିଯୋଗ କରିଥିଲେ। କୃଷକଙ୍କ ଦାବି ପୂରଣ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ବାଗ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତ ଅଛି ଝିଙ୍କଡୁଙ୍ଗୁରୀ, ଜୁରାବନ୍ଧ ଆଉ ଟିକ୍ରାପଡ଼ା, ସେ ତାଙ୍କର ଚାଷୀମାନଙ୍କ ସମସ୍ୟାକୁ ନେଇ ଦେଇଥିଲେ ତହସିଲଦାର ସଇଁତଳା ଜରିଆରେ, ଆଉ ଏହାକୁ ସେ ତହସିଲ ସଇଁତଳା ଜରିଆରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ପ୍ରତିଶ୍ରୁତି ଦେଇ ତାଙ୍କର ସମସ୍ୟାର ସମାଧାନ କରାଯିବ। ଏହାପରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର କୁବେର ତରିଆଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। 2018 ଖରିଫ ଫସଲର କୃଷି ବୀମା ପାଇଁ ଅଣଋଣୀ ଓ ଋଣୀ ଚାଷୀମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆବେଦନ ଫର୍ମ ପୂରଣ ସହ ବୀମା ପ୍ରିମିୟମ ଦାଖଲ କରିଥିଲେ। ତେବେ ଋଣୀ ଚାଷୀମାନେ କେହି ବୀମା ରାଶି ପାଇନଥିବା ବେଳେ ଅଧିକାଂଶ ଅଣଋଣୀ ଚାଷୀ ଏଥିରୁ ବଞ୍ଚିତ ରହିଥିବା ଅଭିଯୋଗ ଉଠାଇଥିଲେ। ଅଧା ଲୋକର ଆସିଲା, ଅଧା ଲୋକ ନେଇ ଆସିଲା, ଆଉ ଯେନ୍ଟା ଆସିଥିଲା ଆମେ ଦେଲୁ, ବାକିଟା ହେଉଛି ତାମାନେ ଆମେ ଲେଖିକରି କମ୍ପାନୀକେ ଦେଲୁ, ବି ଆମ ବ୍ୟାଙ୍କକେ ବି ଦେଲୁ, ସବୁ ସେ କମ୍ପାନୀ ସବୁ କିଛି ନାଇଁ କଲେ। ବର୍ତ୍ତମାନ ସେଟା ପେଣ୍ଡିଂ ଅଛେ, ଆଉ ସେଟା ନାଇଁ ମିଳିବାର, ହେଟା ନାଇଁ ସେ କୌଣସି ହିସାବରେ ମୁଇଁ ମୋ ଚାକିରି ପିରିୟଡ଼ରେ କିମ୍ବା ଏଇନ 4 ବର୍ଷରେ କୌଣସି ଲୋକ ହଇରାଣ ହେବାର ଲାଗି। ସାର୍ ବ୍ୟାଙ୍କରେ ବି ଦଲାଲ ସକ୍ରିୟ ଉଠିଛନ୍, ଦଲାଲ ଅଭିଯୋଗ ହେଉଛି, କାଣା କହିବେ? କୌଣସି ଦଲାଲ ନାହିଁ, ଦଲାଲ ନାହିଁ ସାର୍। ଏଥିରେ ଭାରତୀୟ କିଷାନ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ମୋହନ ନାୟକଙ୍କ ନେତୃତ୍ୱରେ ଝିଙ୍କଡୁଙ୍ଗୁରୀ, ଜୁରାବନ୍ଧ, ଟିକ୍ରାପଡ଼ା ପଞ୍ଚାୟତର ବହୁ ଚାଷୀମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ସୂର୍ଯ୍ୟକାନ୍ତି ବଗର୍ତ୍ତୀଙ୍କ ରିପୋର୍ଟ, ଉତ୍କଳ ଖବର।